ସମସ୍ତେ ଫଟୋ ଗୋଟେ ଉଠଉଛ, ନବୀନ ବାବୁ ମୋ ସହିତ ଉଠଉଛ, ମୋ ସହିତ ଗୋଟେ ଫଟୋ ଉଠାଅ। ମୋ ମୁହଁରେ କଣ ଗୋବର ଲାଗିଛି? ତାଙ୍କ ମୁହଁରେ ସୁନା ଲାଗିଛି, ମୋ ମୁହଁରେ କଣ ଗୋବର ଲାଗିଛି? ମୋ ସହିତ ଗୋଟେ ଫଟୋ ଉଠାଅ, ମତେ ବି ସେଲିବ୍ରେଟ ବନେଇ ଦିଅ, ଯେମିତି ମୁଁ ବି ତମ ମାନଙ୍କୁ ଆଗକୁ ହେଲ୍ପ କରିବି। ସେମାନେ ତ କିଛି କରୁନାହାନ୍ତି, ମୁଁ ତ କିଛି ତମକୁ କିଛି ନହେଲେ 2 ମିନିଟ୍ ପାଇଁ ଆଉ 1 ମିନିଟ୍ ପାଇଁ ହସିବା ପାଇଁ ଚେଷ୍ଟା କରୁଛି। ସେମାନେ ତ ବାବା ତମ ପାଇଁ କିଛି କରୁନାହାନ୍ତି। ତମ ପିଲା ଛୁଆ ଆସିକି ଦାଦନ ଖଟୁଛନ୍ତି ବାହାରେ, ମୁଁ ବି ଆସିକି ଦାଦନ ଖଟୁଛି, କିଛି अच्छा हमको सिखा रिया है। ସେଇଥିରେ ମୁଁ ଟିକେ ଚେଷ୍ଟା କରୁଛି ଆପଣ ମାନଙ୍କୁ ହସିବା ପାଇଁ, ଆପଣଙ୍କ ମନୋରଞ୍ଜନ କରିବା ପାଇଁ, କିଛି ଏଣ୍ଟରଟେନମେଣ୍ଟ କରିବା ପାଇଁ। କିଛି ନହେଲେ ମତେ ଗୋଟେ ଲାଇକ୍ କରିଦିଅ, କିଛି ନହେଲେ ଗୋଟେ ସବସ୍କ୍ରାଇବ ତ କରିଦିଅ, କିଛି ନହେଲେ ଗୋଟେ ଫଲୋ ତ କରିଦିଅ। ମୁଁ ସେତିକିରେ ଖୁସି ହେଇଯିବି। ମୁଁ ଭାବିବି ମୋ ଓଡ଼ିଶାବାସୀ ମତେ ବି ସେତିକି ଭଲ ପାଇବା ଦଉଛନ୍ତି। ଯିଏ କିଛି କରୁନାହାନ୍ତି ଆପଣ ମାନେ ତାକୁ ହିଁ ଭୋଟ ଦିଅନ୍ତୁ। ଏତିକି ହିଁ କହୁଛି। ଯଦି ଭିଡିଓଟି ଭଲ ଲାଗିଥିବ ସାନ ଭାଇ କି ଆପଣଙ୍କ ପୁଅ ଭାବିକି ଲାଇକ୍ ଟା କରିଦିଅନ୍ତୁ।